ଆପଣମାନେ ତ ନିଶ୍ଚିତ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ରକୁ କିଏ ବା ନ ଜାଣିଛି? ସେ ହେଉଛନ୍ତି ଓଲିଉଡ଼ର ସୁପରଷ୍ଟାର। ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାର ଏବଂ ତାଙ୍କ ସମ୍ପତ୍ତି ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ସମ୍ପତ୍ତି ବିଷୟରେ ଜାଣିବା ପୂର୍ବରୁ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ବେଶୀ ଭଲ ଲାଗେ, କମେଣ୍ଟ କରନ୍ତୁ। ପ୍ରଥମେ ଜାଣନ୍ତୁ ତାଙ୍କ ପରିବାର ବିଷୟରେ। ସିଦ୍ଧାନ୍ତ ମହାପାତ୍ର 1966 ମସିହା ମେ ମାସ 4 ତାରିଖରେ ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ରଚନା ବାନାର୍ଜୀକୁ ମ୍ୟାରେଜ୍ କରିଥିଲେ। ହେଲେ ଗୋଟେ ବର୍ଷ ଭିତରେ ସିଦ୍ଧାନ୍ତଙ୍କ ପାଖରୁ ରଚନା ଅଲଗା ହୋଇଯାଇଥିଲେ। ପୁଣି ସେ ମାମା ମିଶ୍ରଙ୍କୁ ମ୍ୟାରେଜ୍ କରିଥିଲେ। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତାଙ୍କ ପୁଅଙ୍କ ନାଁ ହେଉଛି ସାଇ ସିଦ୍ଧି ମହାପାତ୍ର ଏବଂ ଝିଅଙ୍କ ନାଁ ହେଉଛି ସାଇ ସାମାର୍ଥା ମହାପାତ୍ର। ସିଦ୍ଧାନ୍ତଙ୍କ ବାପା ହେଉଛନ୍ତି ଡକ୍ଟର ମନମୋହନ ମହାପାତ୍ର। ତାଙ୍କ ମା ହେଉଛନ୍ତି କନକଲତା ମହାପାତ୍ର। ସେ ଏବେ ଭାରତୀୟ ଜନତା ପାର୍ଟିରେ ବିଧାୟକ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ମାର୍କେଟିଂ ଏବଂ ମ୍ୟାନେଜମେଣ୍ଟର ଡିଗ୍ରୀ ହାସଲ କରିଛନ୍ତି ଦିଲ୍ଲୀରେ। ସେ ବହୁତ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଲୋକଙ୍କ ମାନଙ୍କ ହୃଦୟକୁ ଜିତି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୁନା ପଞ୍ଜୁରୀ, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ରକତ ଚିହ୍ନିବ ନିଜର କିଏ, ପୁଅ ମୋର ଜଗତ ଜିତା ଏବଂ ବାହୁଡ଼ିବେ ମୋ ଜଗା ବଳିଆ, ଏଭଳି ଅନେକ ଫିଲ୍ମ ତାଙ୍କର ସୁପରହିଟ୍ ହୋଇଥିଲା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେ କେତେ ଟଙ୍କା ଇନକମ୍ କରନ୍ତି ଏବଂ ତାଙ୍କର ଟୋଟାଲ ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ସିଦ୍ଧାନ୍ତ ମହାପାତ୍ର ଗୋଟେ ଫିଲ୍ମ କରିବା ପାଇଁ 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି ଏବଂ ସେ ବଡ଼ ବଡ଼ କମ୍ପାନୀର ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ନିଅନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଗାଡ଼ି ବିଷୟରେ କହିବାକୁ ଗଲେ, ସେ ଫର୍ଚୁନର ପାଖରୁ ଆରମ୍ଭ କରି ବିଏମ୍ଡବ୍ଲ୍ୟୁ ପର୍ଯ୍ୟନ୍ତ ତାଙ୍କର ପର୍ସନାଲ କାର୍ ରହିଛି। ତାଙ୍କର ସଉକ କିଛି ଅଲଗା ପ୍ରକାର ଥାଏ। ଏ ଦୁନିଆରେ ଯେତେ ବି ଦାମୀ ବାଇକ୍ ରହିଛି, ସେ ଭିତରୁ ଅନେକ ବାଇକ୍ ସିଦ୍ଧାନ୍ତ ମହାପାତ୍ରଙ୍କର ରହିଛି। ସିଦ୍ଧାନ୍ତ ଏବଂ ମାମା ମିଶ୍ରଙ୍କର ବହୁତ ବଡ଼ ଆଲିସାନ ଘର ମଧ୍ୟ ରହିଛି। ଏହି ଘର ଦେଖିଲେ ସତରେ ଆଖି ଲାଖିଯିବ। ଆମେ ଯଦି କହିବା, ତାଙ୍କର ଟୋଟାଲ ସମ୍ପତ୍ତି ହେଉଛି 50 କୋଟିରୁ ଅଧିକ ହେବ। ହଁ ଆଜ୍ଞା, ସିଦ୍ଧାନ୍ତ ମହାପାତ୍ରଙ୍କ ଜୀବନଶୈଳୀ କିଛି ଏଭଳି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଆମ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।